ନମସ୍କାର, ମୁଁ ଭବାନୀ। ଓଡ଼ିଆ ତାଜା ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଜାଣିବା ବିସ୍ତୃତ ଖବର। ନଭେମ୍ବର 21ରୁ ଆରମ୍ଭ ହେବ ଧାନ କିଣା। ବରଗଡ଼ରୁ ଆରମ୍ଭ ହେବ ଖରିଫ ଋତୁ ଧାନ କିଣା। 3100 ଟଙ୍କାରେ ଧାନ କିଣିବେ ସରକାର। ଧାନ କିଣିବାର 48 ଘଣ୍ଟା ଭିତରେ ଚାଷୀଙ୍କୁ ମିଳିବ ଟଙ୍କା। 48 ଘଣ୍ଟା ଭିତରେ ଚାଷୀଙ୍କ ଖାତାକୁ ଯିବ ଟଙ୍କା। କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେବେ ସରକାର। ମଣ୍ଡିରୁ ରାଇସ୍ ମିଲ୍ ଯାଏଁ ଧାନ ଗାଡ଼ିର ତଦାରଖ ହେବ। ଧାନ ଗାଡ଼ିର ତଦାରଖ କରିବ ପରିବହନ ବିଭାଗ। ଧାନ କିଣା ଆରମ୍ଭ ନେଇ ଯୋଗାଣ ବିଭାଗର ନିଷ୍ପତ୍ତି। ପରବର୍ତ୍ତୀ ଖବର। ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସୋମବାର ରାଜ୍ୟରେ ପ୍ରାୟ ପାଗ ଶୁଖିଲା ରହିବ ଓ ମଙ୍ଗଳବାର ଗଞ୍ଜାମ ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଥିଲା ବେଳେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର କଟିବ ଅପେକ୍ଷାର ଅନ୍ତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ 7 ଦିନ ଭିତରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 20 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ତେବେ ଏହାର 15 ଦିନ ଭିତରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଖାରଜ ହୋଇଥିବା ଆବେଦନର ରିଚେକିଂ ପାଇଁ କମିଟି ଗଠନ ହୋଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଖବର। 2025ରେ ଭାରତ ହେବ ଚତୁର୍ଥ ଅର୍ଥନୀତି। ବ୍ରିଟେନକୁ ଟପି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ସ୍ଥାନ ହାସଲ କରିଥିଲା। ଦେଶ ଅଭିବୃଦ୍ଧି ଧାରା ଜାରି ରଖିଛି। ଏହା ସହ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ପାଲଟିଛି ଘରୋଇ ବଜାର। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଟପି ବିଶ୍ୱର ଚତୁର୍ଥ ଅର୍ଥନୀତି ପାଲଟିବ। ଏହି ସମୟରେ ଭାରତୀୟ ଜିଡିପି ଆକାର 4340 ବିଲିୟନ ଡଲାର ଛୁଇଁବ ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର। ଦିୱାଲୀ ପର୍ବ ଶେଷ ହେବା ପରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଆଜି ନଭେମ୍ବର 4 ସୋମବାର ଦିନ ସୁନା ମୂଲ୍ୟ 400 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରାୟ 80,300 ଟଙ୍କା ହୋଇଛି। ଏଥିସହିତ 22 କ୍ୟାରେଟ୍ ସୁନା ହାର 73,600 ଟଙ୍କା ସ୍ତରରେ ରହିଛି, ଯେଉଁଠାରେ ରୂପା ହେଉଛି 96,900 ଟଙ୍କା। ଭୁବନେଶ୍ୱରରେ 24 କ୍ୟାରେଟ୍ 10 ଗ୍ରାମ ପିଛା 80,390 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ 10 ଗ୍ରାମ ପିଛା 73,690 ଟଙ୍କା ରହିଛି। ପରବର୍ତ୍ତୀ ଖବର। ସର୍ବକାଳୀନ ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କା ମୂଲ୍ୟ। ଆମେରିକୀୟ ଦୁର୍ବଳତାର ଫାଇଦା ନେଇ ଅନ୍ୟ ଏସୀୟ ବଜାର ଲାଭାନ୍ୱିତ ହୋଇଥିଲା ବେଳେ କ୍ଷତିର ସମ୍ମୁଖୀନ ହୋଇଛି ଭାରତୀୟ ଟଙ୍କା। ସ୍ଥାନୀୟ ଷ୍ଟକ୍ରୁ କ୍ରମାଗତ ଭାବେ ଟଙ୍କା ଉପରେ ଚାପ ଜାରି ରହିଛି। ଡଲାର ତୁଳନାରେ ଟଙ୍କା ମୂଲ୍ୟ ସର୍ବକାଳୀନ ସର୍ବନିମ୍ନ 84.11କୁ ଖସି ଆସିଛି, ଯାହା ଗତ ସପ୍ତାହରେ ପୂର୍ବ ରେକର୍ଡ ସର୍ବନିମ୍ନ 84.0950 ରହିଥିଲା। ପରବର୍ତ୍ତୀ ଖବର। ଜମ୍ମୁ କାଶ୍ମୀର ଅନ୍ତର୍ଗତ ନିୟନ୍ତ୍ରଣ ରେଖା ବା ଏଲ୍ଓସି ନିକଟରେ ପାକିସ୍ତାନ ତୋପ ପରୀକ୍ଷା କରିଛି। ସେଥିରେ ଚାଇନା କମ୍ପାନୀ ଦ୍ୱାରା ବିକଶିତ ଏସ୍ଏଚ୍ 15 ଏବଂ 155 ଏମ୍ଏମ୍ ହାଇତ୍କର ତୋପ ସମେତ ବିଭିନ୍ନ ଆର୍ଟିଲେରୀ ସିଷ୍ଟମ ରହିଛି। ଉପସାଗରୀୟ ଏବଂ ପଶ୍ଚିମ ୟୁରୋପୀୟ ଦେଶ ସମେତ ତୁର୍କୀ ସହ ପାକିସ୍ତାନ ପ୍ରତିରକ୍ଷା ସମ୍ପର୍କକୁ ସୁଦୃଢ଼ କରୁଥିଲା ବେଳେ ଚାଇନା ରାଷ୍ଟ୍ରାୟତ୍ତ କମ୍ପାନୀ ତତ୍ତ୍ୱାବଧାନରେ ଉପସାଗରୀୟ ରାଷ୍ଟ୍ର ସହ ମିଶି 155 ଏମ୍ଏମ୍ ତୋପ ଉତ୍ପାଦନ କରୁଛି। ପରବର୍ତ୍ତୀ ଖବର। ଲମତାପୁଟ ବ୍ଲକରେ ତଳମୁହାଁ ପାରଦ। ଲମତାପୁଟରେ ହାଡ଼ଭଙ୍ଗା ଶୀତର ଲହରୀ ଆରମ୍ଭ ହୋଇଛି। ଏଠାରେ ପାରଦ 15 ଡିଗ୍ରୀ ତଳକୁ ଖସିଛି। ଡେରିରେ ହେଉ ପଛେ ଶୀତ ପଡ଼ିଛି। ସକାଳ 10ଟା ପର୍ଯ୍ୟନ୍ତ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖୁଛି। ଫଳରେ ଯାତାୟାତରେ ବିଭିନ୍ନ ସମସ୍ୟା ଉପୁଜିଛି। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିବାରୁ ଗାଡ଼ି ମଟର ଚଳାଚଳରେ ଅସୁବିଧା ହେଉଛି। ପରବର୍ତ୍ତୀ ଖବର। ନୂଆଦିଲ୍ଲୀ ଚାଣକ୍ୟପୁରୀରେ ହେବ ନୂଆ ଓଡ଼ିଶା ଭବନ। ସାତ ମହଲା ବିଶିଷ୍ଟ ବିଲ୍ଡିଂ ପାଇଁ ବ୍ୟୟ ଅଟକଳ 40 କୋଟି। ନୂଆଦିଲ୍ଲୀରେ ନୂଆ ଓଡ଼ିଶା ଭବନ ତିଆରି କରିବେ ନୂଆ ସରକାର। ପୁରୁଣା ବିଲ୍ଡିଂକୁ ଭାଙ୍ଗି ତା ସ୍ଥାନରେ ନୂଆ ଓ ଆକର୍ଷଣୀୟ କୋଠା ଛିଡ଼ା କରାଯିବ। ତାରକା ହୋଟେଲ ଭଳି ସବୁ ସୁବିଧା ଖଞ୍ଜି ଦିଆଯିବ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଇଁ ସ୍ୱତନ୍ତ୍ର ଲାଉଞ୍ଜ ରହିବ। ପରବର୍ତ୍ତୀ ଖବର। କାର୍ତ୍ତିକରେ ପରିବା ବଜାରରେ ନିଆଁ, ଆକାଶ ଛୁଆଁ ଦର। ଧର୍ମମାସ କାର୍ତ୍ତିକର ଅଧା ଦିନ ବିତିଗଲାଣି, ହେଲେ ଏବେ ବି ବଜାରରେ ଚଢ଼ା ଦରରେ ମିଳୁଛି ପନିପରିବା। ପ୍ରାୟ ଅଧିକାଂଶ ପରିବାରେ ତ ହାତ ମାରିବାକୁ ଡରୁଛନ୍ତି ଗ୍ରାହକ। ବଜାରରେ ପ୍ରାୟ ଏବେ ସବୁ ପରିବା ଦର 60 ଉପରେ ରହିଛି, ଯାହାଦ୍ୱାରା ରୋଷେଇ ଘରେ ସବୁଜ ପନିପରିବା ପାଇବା ଏବେ ସ୍ୱପ୍ନ ପାଲଟିଛି। ପରବର୍ତ୍ତୀ ଖବର, ବିଷ ହେଲାଣି ହୀରାକୁଦ ପାଣି, ଭୟ କଲେଣି ସ୍ଥାନୀୟ ଲୋକେ। ହୀରାକୁଦ ନଦୀବନ୍ଧର ଜଳ ବିଷରେ ପରିଣତ ହୋଇଛି। ଏଥିରେ କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ ମିଶୁଥିବା ଏକ ସର୍ଭେ ରିପୋର୍ଟରେ ପ୍ରକାଶ ପାଇବା ପରେ ସବୁଠି ଏହାକୁ ନେଇ ଚର୍ଚ୍ଚା ସୃଷ୍ଟି ହେଲାଣି, ଯାହାକୁ ନେଇ ଭୟରେ ରହିଲେଣି ଏହାର ପାଣି ପିଉଥିବା ଲୋକେ। ପରବର୍ତ୍ତୀ ଖବର, ବାତ୍ୟା ଦାନା ଯୋଗୁଁ 600 କୋଟି ଟଙ୍କାର କ୍ଷତି, 41 ଲକ୍ଷ ଲୋକ ପ୍ରଭାବିତ। ଆସିଲା ବାତ୍ୟାର କ୍ଷୟକ୍ଷତି ରିପୋର୍ଟ। ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତି ରିପୋର୍ଟ ପ୍ରକାଶ ପାଇଛି। ବାତ୍ୟା ଦାନା ଯୋଗୁଁ ପ୍ରାୟ 600 କୋଟିର କ୍ଷତି ହୋଇଛି। ତିନି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପହିଲି ଶୀତର ମଜା ନେବାକୁ ଦାରିଙ୍ଗବାଡ଼ି ମୁହାଁ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ। ହୋଟେଲଠାରୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ର, ଯୁଆଡ଼େ ଦେଖିବେ ଶହ ଶହ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ଆଗମନକୁ ଦେଖି ବ୍ୟବସାୟୀମାନେ ମଧ୍ୟ ପ୍ରସ୍ତୁତ। ଚଳିତ ମାସର ପ୍ରଥମ ରବିବାର ପର୍ଯ୍ୟଟକମାନେ ଦୁଲୁରୁ ପାଇନବଣ ସମେତ କଫି ବଗିଚା, ହିଲ୍ ଭ୍ୟୁ ପାର୍କ, ନେଚର ପାର୍କ, ଶାନ୍ତି ଉପତ୍ୟକା, କିରିକୁଟି ଲଭର୍ସ ପଏଣ୍ଟ, ଦୁଲୁରି ୱାକିଂ ଟ୍ରେଲରେ ଭିଡ଼ ଜମାଇ ବଣଭୋଜି କରିଥିଲେ। ପରବର୍ତ୍ତୀ ଖବର, ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ନେଇ ବଢ଼ୁଛି ବିବାଦ, ଖୁବ୍ ଶୀଘ୍ର ଆସିବ ଆଇନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରବିବାର ଏକ ବଡ଼ ବୟାନ ଦେଇଛନ୍ତି। ଖୁବ୍ ଶୀଘ୍ର ଏକ ଆଇନ ଆସିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ସଂସ୍କୃତି ବିଭାଗ ପକ୍ଷରୁ ଆଇନ ବିଭାଗକୁ ସହଯୋଗ କରାଯିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ମାନସିକତାରେ ସ୍ୱଚ୍ଛତା ଆସିଲେ ଅଶ୍ଳୀଳତା କମିବ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରୁ ଶିମିଳିପାଳକୁ ଆସିବ ଦ୍ୱିତୀୟ ବାଘୁଣୀ। ଦିନେ କିମ୍ବା 2 ଦିନ ଭିତରେ ଓଡ଼ିଶାରୁ ଗୋଟିଏ ଟିମ୍ ମହାରାଷ୍ଟ୍ର ଯିବେ। ଯେଉଁ ଟିମ୍ ଯିବେ, ସେମାନେ କୋର୍ ଏରିଆରୁ ଗୋଟିଏ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବେ। ଟ୍ରାଙ୍କୁଲାଇଜ୍ କରିବାର 2 ଘଣ୍ଟା ଭିତରେ ଓଡ଼ିଶାକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, କୁକୁରଙ୍କୁ ବିସ୍କୁଟ ଖାଇବାକୁ ଦେଇ ଏଲ୍ଇଟିର ଟପ୍ କମାଣ୍ଡରଙ୍କୁ ମାରିଲେ ସିଆର୍ପିଏଫ୍। ଜମ୍ମୁ କାଶ୍ମୀରରେ ମିଳିଲା ସେନାକୁ ବଡ଼ ସଫଳତା। ସିଆର୍ପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୁଲିସ ଶନିବାର ଶ୍ରୀନଗର ସ୍ଥିତ ଖାନିଆର ଅଞ୍ଚଳରେ ଦିନ ତମାମ ଏକ ମିଳିତ ଅପରେସନରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୈବାର ଟପ୍ କମାଣ୍ଡର ଉସ୍ମାନକୁ ନିପାତ କରିଥିଲେ। ବୁଲା କୁକୁରମାନେ ଯବାନଙ୍କୁ ଦେଖି ଭୁକି ପାରନ୍ତି ବୋଲି ଅନୁମାନ କରି ସେମାନଙ୍କୁ ଶାନ୍ତ କରିବା ପାଇଁ ବିସ୍କୁଟ ଖାଇବାକୁ ଦିଆଯାଇଥିଲା। କୁକୁର ବିସ୍କୁଟ ଖାଉଥିଲା ବେଳେ ଯବାନମାନେ ପ୍ରାୟ 30ଟି ଘରକୁ ଘେରିଯାଇ ଅପରେସନ ଚଳାଇଥିଲେ ଏବଂ ଶେଷରେ ସଫଳ ହୋଇଥିଲେ। ଉସ୍ମାନ ଜଣେ କୁଖ୍ୟାତ ଆତଙ୍କବାଦୀ ଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଚାଲିଯିବ ନିପନ ଷ୍ଟିଲ୍ କମ୍ପାନୀ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଜେପି ସରକାର ଆସିବା ପରେ ସବୁ ଆଶା ଭାଙ୍ଗି ଯାଉଛି। ପ୍ରଥମେ ଜେଏସ୍ଡବ୍ଲ୍ୟୁ ଇଭି ପ୍ରକଳ୍ପକୁ ଓଡ଼ିଶାରୁ ମହାରାଷ୍ଟ୍ରକୁ ସ୍ଥାନାନ୍ତରିତ କରିଦିଆଗଲା, ଆଉ ଏବେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍କୁ ଆନ୍ଧ୍ରପ୍ରଦେଶକୁ ସ୍ଥାନାନ୍ତର କରାଯାଉଛି। ତେବେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେ କହିଛନ୍ତି ଯେ ଓଡ଼ିଶାର ଲୋକଙ୍କୁ ବିଜେଡି ଭ୍ରମିତ କରୁଛି। ପୂର୍ବ ସରକାରରେ ଯେଉଁ ଶିଳ୍ପ ସବୁ ଫେରିଯାଇଥିଲେ, ସେମାନେ ଏବେ ଓଡ଼ିଶା ଫେରୁଛନ୍ତି। ଆଗରୁ ମଧ୍ୟ ଜେଏସ୍ଡବ୍ଲ୍ୟୁ ଇଭି ଫେରିଯାଉଛି ବୋଲି କହି ଲୋକଙ୍କୁ ଭ୍ରମିତ କରାଯାଇଥିଲା। ପରେ ସତ୍ୟତା ଜଣାପଡ଼ିଲା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର ଗୋଟିଏ ମିଗ୍ 29 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଉତ୍ତରପ୍ରଦେଶର ଆଗ୍ରାରେ ବିମାନ ଖସିପଡ଼ିବା ପରେ ଭୂଇଁରେ ମାଡ଼ ହୋଇ ସେଥିରେ ନିଆଁ ଲାଗିଯାଇଥିଲା। ହୁତ୍ ହୁତ୍ ହୋଇ ଜଳି ଉଠିଥିଲା ବିମାନ। ତେବେ ସୌଭାଗ୍ୟକୁ ବିମାନରେ ଥିବା ପାଇଲଟ ଓ କୋ ପାଇଲଟ ଦୁର୍ଘଟଣା ପୂର୍ବରୁ ପ୍ୟାରାଚୁଟ୍ ମାଧ୍ୟମରେ ବିମାନରୁ ଡେଇଁ ପଡ଼ିଥିଲେ। ଦୁର୍ଘଟଣାଠାରୁ ପ୍ରାୟ 2 କିମି ଦୂରରେ ଖସିଥିଲେ ଦୁଇ ପାଇଲଟ। ପରବର୍ତ୍ତୀ ଖବର, ମହାନଦୀ ଜଳକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଛି। ଅଣମୌସୁମୀ ସମୟରେ ଛତିଶଗଡ଼ ଆବଶ୍ୟକ ପରିମାଣର ଜଳ ନ ଛାଡ଼ିବା ଯୋଗୁଁ ଓଡ଼ିଶାରେ ମରୁଡ଼ି ସ୍ଥିତି ଉପୁଜିଛି। ଏହି ବିବାଦ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ପୂର୍ବରୁ ଛତିଶଗଡ଼ରେ ଭାଜପା ଏବଂ କଂଗ୍ରେସ ଶାସନ ରହିଥିଲା ବେଳେ ଓଡ଼ିଶାରେ ବିଜେଡି ସରକାର ରହିଥିଲା। ତେଣୁ ଉଭୟ ରାଜ୍ୟର ସମନ୍ୱୟର ଅଭାବରୁ ଜଳ ବିବାଦର ସମାଧାନର ବାଟ ଫିଟି ପାରିନଥିଲା। ଏବେ କେନ୍ଦ୍ର, ଛତିଶଗଡ଼ ଏବଂ ଓଡ଼ିଶାରେ ଭାଜପା ସରକାର ରହିଥିବାରୁ ବିବାଦ ସମାଧାନ ନେଇ ଆଶା ସଞ୍ଚାର ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ହ୍ୱାଇଟ୍ ୱାଶ୍ ପରେ ବ୍ୟାଟରଙ୍କ ପ୍ରଦର୍ଶନକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପୂର୍ବରୁ ଏହା ଟିମ୍ ମ୍ୟାନେଜମେଣ୍ଟର ଚିନ୍ତା ବଢ଼ାଇଛି ବୋଲି ରୋହିତ କହିଛନ୍ତି। ତେବେ ଅଷ୍ଟ୍ରେଲିଆରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରୋହିତ କହିଛନ୍ତି, ଯାହା ହେବା କଥା ହୋଇସାରିଲାଣି। ବର୍ତ୍ତମାନ ଏହାକୁ ଚିନ୍ତା ନ କରି କିଭଳି ଅଷ୍ଟ୍ରେଲିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିବାକୁ ହେବ, ତା ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ। ବର୍ତ୍ତମାନ ଭାରତ ଡବ୍ଲ୍ୟୁଟିସି ଫାଇନାଲ ଉପରେ ଧ୍ୟାନ ନ ଦେଇ ଅଷ୍ଟ୍ରେଲିଆ ସିରିଜ୍ ଉପରେ ଫୋକସ୍ କରିବା ଉଚିତ ବୋଲି ସେ କହିଛନ୍ତି। ଅଷ୍ଟ୍ରେଲିଆରେ ଟେଷ୍ଟ କ୍ରିକେଟ ଖେଳିବା ଆଦୌ ସହଜ ହୋଇନଥାଏ। ତେଣୁ ଏହି ସିରିଜ୍ ଉପରେ ଧ୍ୟାନ ଦେବାର ସମୟ ଆସିଯାଇଛି ବୋଲି ରୋହିତ କହିଛନ୍ତି। ଏହିପରି ପ୍ରତିଦିନ ଦେଶ, ବିଦେଶ ଏବଂ ରାଜ୍ୟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।